ଫିସ୍ ନେବା ପାଇଁ ଆସନ୍ତୁ, ଆମେ ନେବା। ଦେଖ ଜିଅନ୍ତା ଏଠି ଫିସ୍ ଆମର ମାଛ ଦିନ ସେଇଟା ମାଛ ଏଠି ଦେଖନ୍ତୁ ମାଛ କେତେ ୟୁନିକ୍ ଭାବରେ ମାଛ କଟା ଚାଲିଛି। ଏଠି ପୁରା ଭଲ ଆଗେ କାଟନ୍ତି, କାହିଁକିନା ଚୋପା ଫୋପା କିଛି ରଖନ୍ତିନି, ଡାଇରେକ୍ଟ ତାକୁ କାଢ଼ିକିରି ଫୋପାଡ଼ି ଦିଅନ୍ତି। ଆଖି ମୋର କାନ୍ଦୁ ନାହିଁ ଆତ୍ମା କାନ୍ଦୁଛି, ସୁଖ ଟିକେ ପାଇ ଯୋଉ ଦୁଃଖ ସହିଛି, ସୁଖ ଟିକେ ପାଇ ଯୋଉ ଦୁଃଖ ସହିଛି, ମୋ ଆଖି ମୋର କାନ୍ଦୁ ନାହିଁ ଆତ୍ମା କାନ୍ଦୁଛି ଲୋ, ଆଖି ମୋର କାନ୍ଦୁ ନାହିଁ ଆତ୍ମା କାନ୍ଦୁଛି।